ଯାଜପୁର ଟାଉନ୍ ଗୋଟେ କଲ୍ ଗଲା ଯେ ଗୋଟେ ଅଜଗର ସାପ ସେ ରାସ୍ତା କାମ ହେଉଛି ଯେଉଁ ପାଣି ଯିବା ପାଇଁ ଯେଉଁ ହେଇଛି ଛୋଟ ତା ଭିତରେ ପଶିକି ରହିଛି। ଆମେ ପ୍ରଥମେ ବିଶ୍ୱାସ କରୁନୁ ଆମ ଏରିଆରେ ଅଜଗର ସାପ ଦେଖା ହୁଏ ନା, କିନ୍ତୁ ପୁଣି ମନରେ ଆସିଲା ଯେ ବନ୍ୟା ସମୟ ବର୍ତ୍ତମାନ, ଏହି ସମୟରେ ବି ଆସିପାରନ୍ତି, କିଛି ଭୁଲ କଥା କହିନଥିବେ। ଆମେ ଆସିକି ପହଞ୍ଚିଲୁ, ସାପଟି ସେଇ ଯେଉଁ ଡ୍ରେନ୍ ଭିତରେ ଛପିକି ଥିଲା, ଏଠି ପବ୍ଲିକ ଗ୍ୟାଦରିଂ ହେଇଥିଲା। ଆମେ ତା ଭିତରେ ତାଙ୍କୁ ସେମାନଙ୍କୁ ଦୂରକୁ ରଖି ଫରେଷ୍ଟରକୁ ପ୍ରଥମେ ଫୋନ୍ କଲୁ, ତାପରେ ଆମେ ତା ଭିତରୁ ସାପଟିକୁ ଭଲ ଭାବରେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିକି ଆମ ମୁଣାରେ ରଖିଛୁ, ତାକୁ ପ୍ରାକୃତିକ ଆବାସ ସ୍ଥଳରେ ଛଡ଼ାଯିବ।